मैदान रे भाउज आज्ञा कटक जगिछंती मा कटक चंडी सहर सारा बुलुची दहीबरा आलुदम हांडी कटक प्रसिद्ध दहीबरा लेखि सबुआड़े बिकिले किंतु कटक स्वाद कौन आउठी मिलला दहीबरा खाइबाक कटक आसवाक खाइबा स्टाइल भी शिखा को हम दहीबरा को नहीं केते कहानी जानवाक भाउज आज आ मैदान को आज्ञा ये कौन एत गहली लगुच बोधे ये कि मगणारे दिहे बोधे मुझे देखुचे ये तो समस्त दहबरा प्लेट लगे धरिक बस मगणा दिहे ना पैसा दिहाँ पचारे ही कहे आसन टे कथ आग आज्ञा ये दहबरा एम कौन अच्छी सका लोक ब्रेकफास्ट खाऊँ लंच कर डिनर भी करदे पल ये रेट तो आलू तो जहाँ दौन ना ठीक ठाक आलू दौन ये आलू भल टेस्ट अच्छे ये कौ आलू जो आलू टेस्ट के तो गोटे प्रकार हाँ जो आलू हेल्ला टेस्ट भले अच्छे ये कौन कहते यूपी आलू आज पश्चिम बंग आलू आज पचास वर्ष तेज आलुदम खाई जो टेस्ट आज भी आज भी सही टेस्ट मैंने पचास वर्ष तो टेस्ट ये सामान अच्छे छोट बड़े गाँव को छोटे बड़े गाँव को दहबरा बाला जाती घर बापा पकेट रू पैसा चोरी करते खाऊ आज निजे पैसा दे खाऊ से मुहूर्त केमती से मुहूर्त दहबरा भितर किसी डिफरेन्स ना प्लस टू वन ये गोटे आ गए टूनिया बोली दहबरा अच्छी मरीगले पुह पकड़े सी नुआपना बीती मतलब भारी फेमस मो कटक स्वाद कौन कौटी मिले ना ना बाप मौसा ठीक होता कटक स्वाद बा कौटी मिले कहते आप दहबरा टा खाई मैडम एटा हला दही बरा सी हला सब दही बरा सहित मिक्सिंग दिन सब बुझ भाई हमर कोन कहजन कोन कहले भाई कटक दही बरा फेमस होई गा रघु दही बरा हला फेमस दही बरा कटक टाउन ना फास्ट दही बरा आरंभ करले भाई माने भाई आपण आगुर कोडी खाइ जने ना कटक आगुर नै आगुर नै हमें खाइचो हमें किला पडिया रे खाइचो ना ना कटक छोडा आउ कोडी कटक छोडा आउ कोडी दही बरा मिलिबो नि आपण को किए कहला सब आडा मिलिबो ओ आडा मिलिबो नि कटक छोडा दही बरा मिलिबो नि ए भुवनेश्वर जाल ना देखाइ गेसे किछि किछि नै किछि मिलिबो नि मिलिबो नि कटक छोडा कोडी मिलिबो नि कोडी मिलिबो नि सो को मिलुचि याडे मिलुचि दही बरा किंतु कटक दही बरा दही बरा आउ कोडी मिलु सिमते तो सब जगह रे रसगुल्ला मिले कोन सब जगह रसगुल्ला मिले भाई
କଟକ ଘର କଟକ ଘରଟି ସତୀ ଚୌରା ବାପ କହୁଛ ନା ଧମକଉଛ ମତେ ନାଇଁ ଧମକଉ ଧମକଉ ନା ତମେ ଯେମିତି କହିଲ ସତୀ ଚୌରା ମାନେ ମତେ ମାନେ ଆଉ ଗୋଟେ କୋଉଳିଆ ମତେ ଲାଗିଲା ମାନେ କଥାବାର୍ତ୍ତା ସେମିତିଆ ନା ଆଚ୍ଛା ମୁଁ ବୁଝିବାଟା ଭୁଲ ହେଲା ଆମର ଭାଇଙ୍କର କଥାବାର୍ତ୍ତା ସେମିତି ଆମ ଧମକଉ ନା ସେମିତି ଭାବିବେନି ଖାଇବେ କି ନା ନା ଆପଣ ଖାଉନାହାନ୍ତି ଆପଣ ଦେଖିକି ପେଟ ପୁରି ହେଉଛ ଆପଣ ଯୋଉ ସ୍ନେହ ଶରଦାରେ ଧରିଛନ୍ତି ଗିନାଡ଼ି ମୁଁ ଡିଷ୍ଟର୍ବ କରୁନି ତ ନାଇଁ ତ କିଛି ନାହିଁ ତ ଏକା ଆଇଛନ୍ତି ଏକା ଆସିଛନ୍ତି ଆଉ କେହି ଆସିନାହାନ୍ତି ସାଙ୍ଗରେ ନାଇଁ ସାଙ୍ଗରେ କେହି ଆସିନାହାନ୍ତି ଏମିତି କେମିତି ଏକା ଗୋଟେ ପଳେଇ ଆଉଛନ୍ତି ବାଟରେ ଥିଲି ପଳେଇ ଆସିଲି ଆଉ ମ୍ୟାଡ଼ାମ୍ ଅଛନ୍ତି ମ୍ୟାଡ଼ାମ୍ ଘରେ ଅଛନ୍ତି ଘରେ ଅଛନ୍ତି ଖାଇଦେଇକି ଯୋଉ ଗଲେ ଯିବି ପାର୍ସଲଟା ନ ନେଇ ଗଲେ କିଛି ଅସୁବିଧା ନାହିଁ ଜାଣିବି ପାରିବେନି ଜାଣିବି ପାରିବେନି ମାନେ ସ୍ୱାମୀ ମାନେ ଆକ୍ଚୁଆଲି ଯାହା କରିକି ଆସିଲେ କ'ଣ ଘରେ କୁହନ୍ତି ନା କ'ଣ କହିଲେ ଅସୁବିଧା ନା କହିଲେ କହିଲେ ଅସୁବିଧା ଏଇ ଯୋଉ ଦେଖିବେ ଏଇକିନା ମ୍ୟାଡ଼ାମ୍ ଠିକ୍ ବୁଝିଯିବେ କହିଲେ ଅସୁବିଧା ସବୁ କଥା ଏମିତି ଲୁଚେଇ ଦିଅନ୍ତୁ ନା ଖାଲି ଦହିବରା କଥାଟା ଲୁଚେଇ ଦିଅନ୍ତୁ ବେଳେ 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 ନହେଲେ ସଂସାର ପୁଣି ଭାଙ୍ଗିଯିବ ନା ଭାଇ ଆମର ଭାରି ସିରିୟସ୍ ଅଛନ୍ତି ଆଚ୍ଛା ମ୍ୟାଡ଼ାମ୍କୁ ନେଇକି ମ୍ୟାଡ଼ାମ୍ ଜିଦି କରନ୍ତି ଯିବା ଚାଲନ୍ତୁ ଦହିବରା ଖାଇକି ଆସିବା ବହୁତ ଥର ଜିଦି କରନ୍ତି ଦହିବରା ପାଇଁ କେତେବେଳେ ଝଗଡ଼ା ଘାଣ୍ଟି ହେଇଛି ଝଗଡ଼ା ସେଠି ହୁଏନି ହେଲେ ବି ମୁଁ କହିବିନି ଏମିତି ଘର କରିକି କାହାର ଝଗଡ଼ା ଘାଣ୍ଟି ନ ହୁଏ ମତେ ଟିକେ କହିଲ ହଁ ସିଏ ତ ଠିକ କଥା ଠିକ କଥା ଆଉ ତାହେଲେ କାଇଁ ଲୁଚଉଛନ୍ତି ହେଇଯାଏ ସେମିତି ବେଳେବେଳେ ଆଉ ବେଳେବେଳେ ହେଇଯାଏ ମନା ହାଲକାରେ ହାଲକାରେ ଟିକେ କିନ୍ତୁ ନିଜେ ଟିକେ ସରି କହିବାକୁ ପଡ଼େ ପଡ଼େ ଆଉ ନହେଲେ ରାଗିଗଲେ ପୁଣି ତାଙ୍କୁ ସେଟା ଘରର ଲକ୍ଷ୍ମୀ ତାଙ୍କୁ କି ବୁଝେଇବ ବୁଝେଇବ ଲକ୍ଷ୍ମୀ ରାଗିଲେ ଯାହା ହୁଏ ଆଉ ଗଲା ଭାଇ ଆମର ଠିକ ଟେକ୍ନିକଟା ଜାଣିଛନ୍ତି ହଁ ଭାଇ ଖାଇଦେବ ମୁଁ ମୋ ସାର କଥା ହେଇକି ବିଚରା ଚୁପଚାପ ରହିଲେଣି ଇଏ ଭାଇ ଆମର ମନେ ମନେ କ'ଣ ହସୁଛନ୍ତି ମୋତେ ଦେଖିକି ପଳେଇଲେ ହସୁଥିଲେ ମୋତେ ଦେଖିକି ପଳେଇଲେ ମ୍ୟାଡ଼ାମ୍ ଆପଣଙ୍କ ପ୍ଲେଟ୍ଟା କୁଆଡ଼େ ଗଲା ନାଇଁ ଆଗ ଝିଅ ଖାଇସାରିଲ ତାପରେ ମୁଁ ଖାଇ ଆଗେ ଛୁଆ ପିଲା ନ ଖାଇଲେ ଆମେ ମା ମାନେ କ'ଣ ଖାଇପାରିବୁ ଆମ ଝିଅ କଟକ ଦହିବରା ବହୁତ ପ୍ରିୟ କଟକ ମାନେ ତ ଛୋଟବେଳୁ ଆପଣ ବି ଖାଇବେ ଆପଣ ଛୁଆ ଖାଇବେ ଛୁଆ ବି ଖାଇବେ ସମସ୍ତେ ଖାଇବେ ଆଚ୍ଛା ମ୍ୟାଡ଼ାମ୍ ବନ୍ଧୁବାନ୍ଧବ ଆସିଲେ ବି ଆଗ ଦହିବରାଟା ଖାଇବେ ଡିମାଣ୍ଡ ଆଉ ଯେଉଁ ବନ୍ଧୁବାନ୍ଧବ ଘରକୁ ଯାଆନ୍ତି ସେ କହିବେ ଭାଇ ତୁ ମିଠା ଆଣିନି ଆମ ପାଇଁ ଦହିବରା ନେଇକି ପଳେଇ ସତ କଥା ତ କୁହନ୍ତି ନା ନାଇଁ ଦୂର ବାଟ ହେଲେ ତ ଯାଇ ହେବନି ଭୁବନେଶ୍ୱର ଗଲେ ମୁଁ ବାପା ଘର ଭୁବନେଶ୍ୱର ଗଲେ ମୁଁ ଦହିବରା ଧରିକି ଯାଏ ମାନେ ଭୁବନେଶ୍ୱର ବା ଦହିବରା ମିଳୁଛି କଟକ ଦହିବରା ତାଙ୍କର ଅଲଗା ଗୋଟେ ଟେଷ୍ଟ ଅଲଗା ଟେଷ୍ଟ ନା ଏଇଠି ଦୁଇ ଜଣ ଭାଇ ଆମର ବୋଲି ଖାଉଛନ୍ତି କଟକ ପିଲା ନା ଆଉ ମୁଁ ଭୁବନେଶ୍ୱର ପିଲା ଭୁବନେଶ୍ୱର ପିଲା ଠିକ୍ ଆନ୍ସର୍ଟା ଏଇଠି ମିଳିବ ଆଚ୍ଛା ଏଇଠି ଆନ୍ସର୍ ଭୁବନେଶ୍ୱର ବି ରହୁନଥିଲି ମୁଁ ଠିକ୍ ଜାଣିପାରିଲା ପରେ ମୁଁ ଭୁବନେଶ୍ୱର ବି ରହୁନଥିଲି ଜାଣିଛନ୍ତି ଭାଉଜ କ'ଣ ପଚାରିବେ ଭୁବନେଶ୍ୱର ମୁଁ ଜନ୍ମ ହେଇଛି ବଟ୍ ବେଶୀ ବର୍ଷ ରହିନି ସେଇଠି ଜନ୍ମ ହେଇଛି ଭୁବନେଶ୍ୱର ଦହିବରା ଖାଇନଥିବ ଦେଖୁନ କେଡ଼େ ମିଛ କଥା ସତରେ ଖାଇନି ଏଇଠି କହିବାକୁ ପଡ଼ିବ ବୋଲି ମିଛ କଥା ଖାଲି ମୁଁ ଭୁବନେଶ୍ୱର ଖାଇନି କେବେ ନା କେବେ ଭୁବନେଶ୍ୱର ଖାଇଥିବ ମୁଁ ଖାଲି ପୁରୀ ଘୁଗୁନି ଖାଏ ସେଇଠି ପୁରୀ ଘୁଗୁନି ଖାଏ ସେଠି ଦହିବରା ଖାଇନି କଟକ ଆସି ଦହିବରା ଖାଉଛ କଟକରେ ହିଁ ଦହିବରା କଟକରେ ହିଁ ଭଲ ଲାଗେ ଆଚ୍ଛା ତାକୁ ବି ସାଙ୍ଗରେ ଧରିକି ଟିକେ ଆସିବା କଥା ନା ନାଇଁ ସେ ନାହାନ୍ତି ପୁରା ନାହାନ୍ତି ମାନେ ପଚାରିଲେ ନା କ'ଣ ଆଉ ଆସି ନାହାନ୍ତି କେଉଁ କ'ଣ ଯିବେ ସେଇଆ କହୁନ ମୋର କେହି ନାହାନ୍ତି ମୁଁ ସିଙ୍ଗିଲ୍ ଅଛି ଡାଇରେକ୍ଟ କହୁନା ସିଏ ନାହାନ୍ତି ଆଜ୍ଞା ଯାହାକୁ ପଚାରିଲେ କିଣି ସାଙ୍ଗେ ସାଙ୍ଗେ କହୁଛନ୍ତି ଏଠିକାର ଟେଷ୍ଟ କେଉଁଠି ମିଳିବନି 50 ବର୍ଷ ହେଲା ସେମ୍ ସ୍ୱାଦ କ'ଣ ରାଜ ଆପଣଙ୍କର ସେଇଟା ଆମେ କହିପାରିବୁ ନା କହିଲେ ତ ଲୋକ ଆଉ ଆଉ କ'ଣ ଆମେ କହିବା ଦେହରେ କ'ଣ ଆପଣ କହିପାରିବେ ନା ରାଜଟା କ'ଣ ଆମ ଜିନିଷ ପୁରା ହେଉଛି ଏକ ନମ୍ବର ଜିନିଷ ସବୁ ଏକ ନମ୍ବର ଡାଲି ଚାଉଳ ତେଲ ଏ ସବୁ ଆସିଲେ ଆମର ଘାଟା ହେଲା ପୁଣି ଗରା ଚାଲିକି କିନ୍ତୁ ଲୋକଙ୍କୁ ଯେମିତି କିଏ କହୁଛି ଇଏ ପଶ୍ଚିମବଙ୍ଗ ଆଳୁ କିଏ କହୁଛି ଉତ୍ତର ପ୍ରଦେଶ ଆଳୁ ଯୋଉଠୁ ଆଳୁ ଆଇଲେ ବି କ'ଣ ସ୍ୱାଦ ସେମ୍ ରହୁଛି ନା ନାଇଁ ଆଳୁ ଅଲଗା ଇଏ ଆଳୁ ଅଲଗା ଆଚ୍ଛା ଆମେ ଦେଖୁଛୁ ଆପଣ ଦହିବରା ଆଳୁଦମ ଲୋକ ତ ଘୁଗୁନି ମୁଗୁନି କ'ଣ କ'ଣ ପକେଇକି ଦଉଛନ୍ତି ଆମର ଖାଲି ଦହିବରା ଆଳୁଦମ ଆଳୁଦମ ଆମର ଏଇ ଦହିବରା ଆଳୁଦମ ଚାଲିଛି ଆଉ ସେଥିରେ କିଛି ନାହିଁ ହାତରେ ଖାଇବେ ବଢିଆ ଜିନିଷଟା ହାତରେ ଖାଇବେ ସ୍ୱାଦ ଠିକ ଭାବେ ଜାଣିପାରିବେ ଭାଇ ଆମର ବଢିଆ କଥାଟେ କହିଲା ଭାଇ ଆମର ପୁରା ଆରାମସେ ବସିକି ଖାଉଛନ୍ତି ଆଉ ଚାମଚଟେ ଘରୁ ନେଇକି ଆଇଥିଲେ ବୋଧେ
এটা নম্বর ওয়ান অফ দি ওড়িশা দহিবরা আলুদম আৰু টেষ্ট ভাল লাগে দহিবরা আলুদম এতে জিনিস পকাই কি অন্য মানে দৌচন এটা কিছু দৌ না কিন্তু লোক এটি গহলি করছেন কোয়ালিটিটা ভাল কোয়ালিটি মানে আপনার কোটা কো কোয়ালিটি বলি কোচন দহিবরার সফটনেস আলুদম রে বিনা মশলা আপনার মশলা মশলা তেল মশলা পাইবে নাই আপনার তেমন তারপরে যেতবে দহিবরাটা আপনার যদি ইডলি ভাল লাগিব আপনার ভাল লাগিব কি না তেমন দহিবরা লাগিব তেমন এইটা এই যে দহিবরাটা এই দহিবরা এত সফট আপনার খাইলে যেমনি মানে ছেনা পাটিরে খাইলা ভাল লাগে স্যার আমরা খাউছেন কাই বেশি ডিস্টার্ব করে স্যার খাই দিওন্তু চামচ লুচন্তু এবে দেখি তো সরি আর লুচাই কি কোন হব আজ্ঞা ইয়ে কোন স্কুল টিফিন না কই ইয়ে অফিস টিফিন মানে স্কুল টিফিন স্কুল টিফিন কা পাই ইয়ে জি ভাই জি ভাই মানে স্কুল টিফিন লে সকালে দহিবরা আউছি যাউছি ইয়ে লঞ্চ পাই গলা বদে না না এবে খাইব এবে ব্রেকফাস্ট খাইবে মানে কোন ছুয়াঙ্গর ডিমান্ড তেপন গলি ছক ছক দহিবরা পাইবা গহলি দেখু না পছরে কি গহলি হয়েছি ভাই পুরো ব্যস্ত অনেক বেশি কথা হয়ে হবেন ভাইঙ্ সহ আচ্ছা ভাই তোমার হাতে দহিবরা কি ভাই ভিডিও থিলা বলে एक्चुअली আমি ছিড়াই ভাই ভিডিও থিলা মানে মানে মত মানে মতে ভাই করি সাইলেনি হে প্রভু না না ভাউজ মানে মু দেখাও যে সেমিতি না তো আখি প্রবলেম বলি তো মতে এমতি কইলা ভাই ভাই বড় লাগিলে মানে ভাই বড় মু লাগিলে হে প্রভু আ কোন এমিতি মু লগেই থানতে পিন্ধি থানতে তোমকে ভাউজ বড় মু লাগি থানতে মানে নিজ দোষ মানু না যে মোর ভুল লে বাহির যাইছি কিন্তু বসাই যুক্তি করছা আচ্ছা তুমি দইবরা কোন কইলা না দি ভিড় থিলা বলি আমি আসি মানে যে ছিড়া হইতুরু ভিড়টি ফাঙ্কালে যাও ভিড়লে ফাঙ্কাড়ে ভাই কটক পিলা আজ্ঞা আজ্ঞা সকালে ব্রেকফাস্ট রে দইবরা দইবরা খরা বেলে বি দইবরা আজ্ঞা রাতিরে দইবরা আজ্ঞা দইবরা তিন টাইম আজ্ঞা তিন টাইম খাইবো রই সন্ধ্যা বেলে বি স্ন্যাক্স রে বি দইবরা দইবরা মানে দইবরা আছে মানে আমরা কি দরকার নাই দইবরা মানে রগ রগ রে দইবরা দইবরা সাঙ্গ সাথী যাগো যদি কিছু খাইয়া কথা চালো দইবরা খাইয়া দইবরা আজ্ঞা বন্ধু বান্ধব গলে বি দইবরা ধরি পয়া ট্রিট রে হলে দইবরা আজি মানে কিছু খাইবা কিছু ঘরে ইনি দইবরা যাহা হলে দইবরা দইবরা আচ্ছা গার্লফ্রেন্ড কু যেতে বুলা বুলি ডেট ফেট রে নেলে বি দইবরা চালে গার্লফ্রেন্ড মানে থিবা বি দরকার ন হবে ডেট রে মানে গার্লফ্রেন্ড নাই নাই গার্লফ্রেন্ড না না হি একচুয়ালি দুঃখ কই হবনি একচুয়ালি নাই আর কোন পড়ে একচুয়ালি একচুয়ালি উড়ে কোন থিলা একচুয়ালি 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 উড়ে কোন আসিছিল একচুয়ালি সে মতে ছাড়ি পড়াইলা সেতি পাই মু দইবরা কোন কই ছাড়ি কি ন মানে একচুয়ালি কোন বলে কি সমতি নাই গার্লফ্রেন্ড মানে হবা পাই না আগু তো ছিল না আগুরু না না আগুরু বি নাই আগুরু বি নাই নাই ছোট বড়ু ছোট বড়ু গার্লফ্রেন্ড নাই মানে কেতে বছর 4 5 বছর গার্লফ্রেন্ড নাই না নাই সেই বেন মডি ইন্টারভিউ দছ তাকে কে জন দেখি যদি কেই প্রপোজাল দেবে সেই সব এটা ভারী চাল লাগে যে এই থর কালে যদি কি গটে দিটা মিলি যাবে হ আচ্ছা বাপাঙ্গ পকেট কেতে থর পয়সা চুরি করি আসি দইরা খাই আই সত্য কথা কইবা পয়সা তো চুরি করিনু কিন্তু বাপাঙ্গ পকেট তো চুরি করিনু জবরদস্তি বি আনিনু খট্ট তলু কিন্তু পয়সা নেই আসু বউ খট্ট তলে তকিয়া তলে রকি দে পয়সা চুরি করি আনি খাই আসু দহিবরা মেমরি যেটা কইলে সেটা দহিবরা তো আমি খাও কত জায়গায় আমি পাঁচ জন খাই কি না জনেই পয়সা দিয়ে সেইটা ওটা মেমরি আছে মানে পাঁচ জন খাই কি জনে পয়সা দিয়ে জনেই পয়সা দিয়ে আসছু মানে চার জন অ্যাকচুয়ালি আমি পলাইবু লাস্ট কো যে রইব সেই পেমেন্ট করি যাব ভাই আঙ্কু তো মানিয়াকু পড়ে পুরস্কার গটো আঙ্কু তো বাগদা নোবেল পুরস্কার পাইয়া কথা আচ্ছা তুমি এসে কলে তাঁকর না হান্তি কি তোমার তাঁকু ধরি গেলিনি কে খাই পি কি যাইতা মোর অ্যাকচুয়ালি গার্লফ্রেন্ড তো কেই না হান্তি আ কি হচ্ছে জনে কিন্তু অচন সে তো ছেড়াই জন মো সামনারে আপন দেখি পড়তে ভাবছো সিয়ে কোন তো সে লিস্টে যাওছে সি তো আপন তাঁকু কই তুমি সেমতি নজরে দেখছো হে ভগবান গার্লফ্রেন্ড কথা কইলে ঠিক কথা তাঁকু কই সে নজরে দেখছো ছেড়া তো অ্যাকচুয়ালি গার্লটা আই সি মো ফ্রেন্ড ইনতা সে গার্লটা সে ফ্রেন্ড মানে মতে সে ভুল দেখ সি ওলটা মতে ডাকু দেখি না ভাই সি সেমতি মো সমস্ত ভাই ডাকে গার্লফ্রেন্ড ফালফ্রেন্ড রে আবশ্যকতা কিছু নাই না এটা পড়া যাচ্ছে কোন দরকার চলছে এবে গার্লফ্রেন্ড অফিস দরকার নেই আচ্ছা ভাউ যদি ঠিক করে কিছু অসুবিধা নেই সেটা তো ভাউজঙ্গ উপরে ডিপেন্ড করে হ এলো ভাউজঙ্গ উপরে মানে ভাউজঙ্গ ইশারা রে কইছেন ভাউজ তুমি ঠিক করো বলে এঠি আমরা দুইজন ভৌনি মরে খাউচন্তি খাইবা পিবা চলছে গোটে প্লেট রে কাই খাউছ খাউছ সাঙ্গ হই কি শেয়ার করছ আচ্ছা কোন কোন
ପ୍ରେମ ଭଲ ପାଇବା ବଢିବ ଗୋଟେରେ ଖାଇଲେ ମୁଁ ଭାବିଲି ବୋଧେ ରେଟ୍ ଟିକେ ଅଧିକ ଅଛି କ'ଣ ସେଇଥିପାଇଁ ଗୋଟେରେ ଆଡଜଷ୍ଟ କରିଦେବା ଦୁଇ ଜଣ ସବୁଆଡେ ଟିକେ ଟିକେ ଟେଷ୍ଟ କରିବୁ ନା ନାଇଁ ସବୁଆଡେ ଗୋଟେ ପ୍ଲେଟ୍ ନେଇଛୁ ଆଉ ଗୋଟେ ଜାଗାରେ ଯାଇକି ଆଉ ଗୋଟେ ପ୍ଲେଟ୍ରେ ଖାଇବୁ କଟକ ପିଲା ନାଇଁ ଆଉ ଭୁବନେଶ୍ୱର ଆସିଛୁ ଭୁବନେଶ୍ୱର ଦୌଦୌଡ଼ି ଯାଇଛ ଏଇଠି ଦହିବରା ଖାଇବେ ବୋଲି ସମସ୍ତେ କୁହନ୍ତି ନା ଭୁବନେଶ୍ୱର ଠୁ କଟକରେ ଭଲ ମିଳେ ଆଚ୍ଛା ଏତେ ରିଲ୍ସ ଭାଇରାଲ ହେଲା ଯେ ମୁଁ ଟିକେ ସେପଟକୁ ପଳାଏ ମୁଁ ଟିକେ ଅସୁବିଧା ହେଇଯାଏ ତ ଛିଡ଼ା ଛିଡ଼ା ଦୁଇ ଜଣ ଛିଡ଼ା ହେଇଛନ୍ତି ମୁଁ ଭାଇ ହଇରାଣ କରୁଛି ସେ ଖାଇବେ ତା ସହିତ ପୁଣି ମୁଁ କଥା ହେବି ନା ନାଇଁ ଡିଷ୍ଟର୍ବ କାଇଁ କରିକି ସମସ୍ତେ କ'ଣ ରିଲ୍ସ କଥା ଗୋଟେ କ'ଣ କହୁଥିଲେ ରିଲ୍ସ କରିବା ନା କ'ଣ କହୁଛ ରିଲ୍ସ ଏତେ ଭାଇରାଲ ହେଲେ ଯେ କଟକ ଦହିବରା ଏତେ ଭଲ ବୋଲି ବାଧ୍ୟ ହୋଇ ଭୁବନେଶ୍ୱର ଆସିବାକୁ ପଡ଼ିଲା ମାନେ ଏ ରିଲ୍ସ ଦେଖିକି ଖାଇବାକୁ ଆଇଛନ୍ତି ତମେ ରିଲ୍ସ କରୁଛ ନା ନାଇଁ ଆମେ ବି ରିଲ୍ କରୁଛୁ କରୁଛ ତ ଭଲ ଅଛ ନା ନାଇଁ ଭଲ ଅଛ ମୋତେ ଫଲୋ କରିବ ହେଲା ଫଲୋ କରିବ ହବ ନା ରିଲ୍ସ ଭଲ ଟ୍ରେଣ୍ଡିଂ ତ କ'ଣ ଚାଲିଛି ଏବେ ଚାଲିଛି ଟ୍ରେଣ୍ଡିଂ ରେ ବା ଚାଲିଛି କ'ଣ ସେ ଗୀତଟା କଣ ସେ ଗୀତଟା ଚାଲିଛି ଏବେ ଆଜ କି ରାତ ହଁ ସେଇଆ ଟ୍ରେଣ୍ଡିଂ ଚାଲିଛି ଛାଡ଼ ଆମର ଦହିବରା ବିଷୟରେ ଆମେ ଦହିବରା ବିଷୟରେ ଝିଅ ପିଲା ନା ଟିକେ ଓଡ଼ିଆ ଲୋକ ଦହିବରା ବିଷୟରେ କଥା ହେବା ଆମର କଥା ହଉ ଆମେ ରିଲ୍ସ ଆଡ଼େ ପଳେଇଲେଣି ଆଚ୍ଛା ରିଲ୍ସ ଦେଖି ଦୁଇ ଜଣ ଖାଇବାକୁ ଆଇଛ ସାଙ୍ଗ ତମେ ଖାଇଛ ନା ନାଇଁ ମୁଁ ଖାଇନି ତମେ ଖାଇକି ଯିବ ଖାଇକି ଯେମିତି ହେଲେ ପେମେଣ୍ଟ ତମେ ଦେବ ତାହେଲେ ମୁଁ ଦେଇଦେବି ମିଶିକି ଗୋଟେ ସାଙ୍ଗ ମିଶିକି ଖାଇଦେବ କଣ ଅଛି ସେଥିରେ କିଛି ନାହିଁ ଓଡ଼ିଆ ଲୋକ ଭାରି ଓଡ଼ିଆ ଭୁବନେଶ୍ୱରରେ କଣ ଭଲ ଲାଗିଲା ନା କଣ ଭଲ ଲାଗେ ଭଲ ଲାଗେ ଆମେ ସେ କହିଲୁ ରିଲ୍ ଦେଖିକି ଆସିଲୁ ଲୋକଟାକୁ ଯେ କହୁଛି ଭୁବନେଶ୍ୱର ଭଲ ଦହିବରା ଦେଉନାହାନ୍ତି ମତେ ଭାରି ବାଧିଲା ଯେ କହୁଛନ୍ତି ଭୁବନେଶ୍ୱର ଛାଡ଼ି ଦିଅନ୍ତୁ ଛାଡ଼ି ଦିଅନ୍ତୁ ନାଇଁ ରହିବେ କଟକରେ ରଘୁ ଦହିବରା ଫେମସ ସେଇଠି ବି ବହୁତ ଲୋକ ଯାଉଛନ୍ତି ଖାଇବା ପାଇଁ ବାରବାଟୀ ପାଖରେ ବି ବହୁତ ଫେମସ ତମେ ଖାଇଲେ ଆମେ ରଘୁ ଦହିବରା ଖାଇକି ଆସିକି ପୁଣି ଏଠି ବି ଖାଉଛୁ ସବୁଆଡେ ସବୁଆଡେ ଗୋଟେ ଗୋଟେ ଜାଗାରେ ଟେଷ୍ଟ କରିକି ପାଖରେ ଜଣା ପଡିବ ଦହିବରାଟା କୋଉଠି ବେଶୀ ଭଲ ମିଳୁଛି ପଡିଛି ନଡ଼ିଆ ଲାଗୁଛି ବଢିଆ ଖାଇଦେଲେ ଚାଲିଯିବ ଗଡ଼ ଗଡ଼ିଆ କଟକ ଲାଲି ଯାଉଛି ଚାଲି ଶାଶୁ ଖାଉଥିବ ବୋଉ ଖାଉଥିବ ନଣନ୍ଦ ପାଟିରୁ ନାଳ ବହୁଥିବ ଭଙ୍ଗା ଦହିବରା ଠେଙ୍ଗା ଆଳୁଦମ ଗଣ୍ଠି କଚୁଡ଼ି ଭୁବୁନି ଏଇଟା ତ ଡାଇଲଗ୍ଟା ଭଙ୍ଗା ଦହିବରା ଆଳୁଦମ ମାନେ ଗୋଟା ଆଳୁଦମ ଆଉ ଠେଙ୍ଗା ଆଳୁଦମ ଆଳୁଦମଟା ପୁରା ଗୋଟା ଆଳୁଥିବ ଠେଙ୍ଗା ସେଇଟା କୁହାଯାଉଛି ଆଉ ଗଣ୍ଠି କଚୁଡ଼ି ଭୁବୁନି ମାନେ ସେଇଟା ଗୁଣ୍ଡ ଗୁଣ୍ଡ ଟାଇପ୍ର ଗୁଣ୍ଡ ଟାଇପ୍ର ଆଜ୍ଞା ଖାଇବା ସରିଗଲା ଖାଇବା ସରିଗଲା ଏବେ ପେମେଣ୍ଟ ଚାଲିଛି ପେମେଣ୍ଟ ନଦେଲେ ପୁଣି କଥା ଖରାପ ହବ କହିବ ଖାଇଦିଏ ବାପା ଭାଇ ତମେ ପେମେଣ୍ଟ ହେଇଗଲେ ଦେଖେଇ ଦିଅ ପୁଣି କହିବ ପୁଣି ପେମେଣ୍ଟ କାଇଁ ଗଲେ କେତେ ଟଙ୍କା ଦେଲେ 200 ଟଙ୍କାରେ ଏ କଟକ ଆଡ଼େ ପୁଣି ଆଇଲେଣି ଆପଣ ନାଇଁ କଟକର ଦହିବରା ସବୁଠୁ ଭଲ ବୋଲି ମୋ ସାଙ୍ଗସାଥି ବି ସେଇମାନେ ଢେଙ୍କାନାଳରୁ ଆସିଛନ୍ତି ଖାଇବା ପାଇଁ କେବଳ କଟକ ଆସନ୍ତି ଦହିବରା ଖାଇବା ପାଇଁ ଆଜ୍ଞା ଏଇ ଯେଉଁ ଦହିବରା ଆପଣ ବାଢୁଛନ୍ତି ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଟେଷ୍ଟ ଆପଣଙ୍କ ଦହିବରା ଏମିତି କ'ଣ ଖାସିୟତ ଅଛନ୍ତି ଏଇଠି ଲୋକ ଏତେ ଗହଳି ଲାଗୁଛନ୍ତି ସେଇଟା ତ ଲୋକମାନଙ୍କୁ ପଚାରିବେ କାଇଁ ଲୋକମାନେ ପଚାରିବେ ତମକୁ ପଚାରିବେ ତମେ ତିଆରି କରୁଛ ନା ଜାଣିଛ ନା ଏ ମଲା ସିଏ କ'ଣ କହିଲେଣି ଆପଣଙ୍କ ନାଁରେ ଝିଅ ପିଅ କଥା ମୁଁ ଭାଇ ସେଗୁଡ଼ା ପଚାରିବି ନା ହେଲା ମୁଁ କ'ଣ ଦରକାର ହେଲା ମାନେ କ'ଣ ଇଏ ଦହିବରା ଦହିବରା ପାଇଁ ଆଉଛନ୍ତି ନା ଆପଣ ଖାଲି ଟିକେ ଦେଖିବା ପାଇଁ ପଳାଇଛୁ ଦହିବରା ପାଇଁ ଆଉଛନ୍ତି ତ ପକ୍କା ଦହିବରା ପାଇଁ ଆଉଛନ୍ତି ଆପଣଙ୍କୁ ଦେଖା ଦେଖି କରିବା ପାଇଁ ଆସୁନାହାନ୍ତି ପକ୍କା ସିକ୍ରେଟ୍ ମସଲା କ'ଣ ପକଉଛ ସିକ୍ରେଟ୍ କିଛି ନାହିଁ ସବୁ ନର୍ମାଲ ସବୁ ନର୍ମାଲ ଦହିବରା ପ୍ଲେଟ୍ କେତେ ଏଠି 50 ଫୁଲ୍ 60 ଭିନ୍ନ ଭିନ୍ନ ଜାଗାରେ 25 ଟଙ୍କାରେ ବି ଦହିବରା ଦେଉଛ ହଁ ଆମର 50-60 ଆଉ ଏ ଏତେ ଟଙ୍କା ତମେ କାଇଁ ନେଉଛ ତମର ଏମିତି କ'ଣ ପକେଇକି ଦେଉଛ ବା ହଁ ଟିକେ ରେଟ୍ଟା ଆଗରୁ ସେଇଆ ରହିଛି ତମେ କିଛି ଜିନିଷ ପକେଇ ଦେଉ ନା ରେଟ୍ ନେଉଛ ହଁ ଜିନିଷ ସେଇ ହିସାବରେ ପଡ଼ୁଛି ନା ପକେଇ ଦେଉଛ ତ ଏଇ ଯେଉଁ ଦହିବରା କେତେ ବର୍ଷର ଦୋକାନୀ ମୋତେ କହିଲା ଆମର ହେଲାଣି 20 ବର୍ଷ ପୂର୍ବ 20 ବର୍ଷ ଦୋକାନ 20 ବର୍ଷ ପୂର୍ବରେ ଏଇ ଦହିବରା ଆଳୁଦମ ଥିଲା ନା ଏଇ ଘୁଗୁନି ବି ତା ସହିତ ପଡ଼ୁଥିଲା ଘୁଗୁନି ବି ପଡ଼ୁଥିଲା 20 ବର୍ଷ ତଳେ ହଁ ନାଇଁ ମୋ ଦହିବରା ଆଳୁଦମ ତ ଆମେ ଶୁଣିଛୁ ତମେ ଘୁଗୁନି ନୂଆ ଆଡ୍ କରିଛ ସେଥିପାଇଁ କହୁଛ ନା ନା ଘୁଗୁନି ପଡ଼ୁଥିଲା ମାନେ ମୁଁ ତ ଆସୁନଥିଲି ଦାଦା ଜାଣିଥିଲି ଏ ପିଆଜ ସେଉ ଏ ଦାଦା ଜାଣିଥିବେ ଠିକ କଥା କହିଲେ ଇଏ ତ ଛୁଆ ଲୋକ ଆମର ସେ କ'ଣ ଆଉ କହିବେ ଦାଦା ଆମର ଏଠି ପିଆଜ ପିଆଜ କାଟୁଛନ୍ତି ଦହି ଡିପାର୍ଟମେଣ୍ଟ ଦାଦାଙ୍କର ନାଇଁ ଏ ଦହି ବାଗ ବାଗ ବନେଇଛନ୍ତି କ'ଣ ନିଜେ ବନେଇକି ଆଣିଛନ୍ତି ଆଜ୍ଞା
ଦହି ବରା ସହିତ ଯୋଉ ଦହିଟା ତ ଆମେ ତ ସେଇଟା ପିଉ, ଇଏ କ'ଣ ଏବେ ସେପାରେଟ ଦହି ଆସିଲାଣି? ଏଇଟା ଆଜ୍ଞା ସେଇ ଦହିବରାର ଦହି, କିନ୍ତୁ ଏଇଟା ଟିକେ ଅବିକା ଲୋକଙ୍କର ଚାହିଦା ଅଧିକ ଅଛି ବୋଲି ଏକ୍ସଟ୍ରା ତିଆରି କରିକି ଆଣିବାକୁ ପଡ଼ୁଛି। ଏକ୍ସଟ୍ରା ତିଆରି କରୁଛେ କାଇଁ? ସେଇ ଦହି ବା ଦିଆଯାଉଥିଲା ସେଇଟା ହଉନି? ସେ ଆଜ୍ଞା ପାଉନାହିଁ ସେତିକି ଦହି, ସେଇଥିପାଇଁ ଏକ୍ସଟ୍ରା ଦହି ଆଣିବା। ଏକ୍ସଟ୍ରା ଦହି ଅଛି ଏବେ ସବୁ ମାନେ ଯୋଉ କହିଲେଣି କହୁଛନ୍ତି ଦହିବରା ଏବେ ଡିଜାଇନ୍ କରିକି ଦେଉଛନ୍ତି। ଖାଲି ତ ଦହିବରା ଆଳୁଦମ ଦେଉଥିଲେ, ଏବେ ସବୁ ଦହିବରା ସହିତ ଯୋଉ କହିଲେ ଘୁଗୁନି। ଘୁଗୁନି କ'ଣ ସତରେ 20 ବର୍ଷ ତଳେ ଘୁଗୁନି ମିଳୁଥିଲା? ନାଇଁ ଏତେ 20 ବର୍ଷ ତଳେ ମିଳୁନଥିଲା, କିନ୍ତୁ ଅଳ୍ପ କିଛି ରହୁଥିଲା, କୋଉ ଲୋକ ମାଗିଲେ ଦିଆ ହଉଥିଲା। କାହିଁକି ଆଡ୍ କରାହଉଛି ଘୁଗୁନି? ବର୍ତ୍ତମାନ ଲୋକ ତ ଆଉ ଆଳୁ ଖାଉନାହାନ୍ତି, ତେଣୁକରି ଦହିବରା ଘୁଗୁନି ଘୁଗୁନିଟାର ଡିମାଣ୍ଡ ରହିଯାଉଛି। ଆଚ୍ଛା, ଆଳୁକୁ କାଟିବା ପାଇଁ ଘୁଗୁନି ପଡ଼ୁଛି? ଏ ଜିନିଷଟା ଆକ୍ଚୁଆଲି ସମସ୍ତେ ମାନେ ମୁଁ ନିଜେ ବି ଜାଣିନଥିଲି ଯେ ଆଳୁକୁ କାଟିବା ପାଇଁ ଘୁଗୁନି ପଡ଼ୁଛି। ଆମେ ତ ଟେଷ୍ଟ ପାଇଁ ପକାଉଛନ୍ତି କ'ଣ? ନାଇଁ ନାଇଁ ଆମେ ତ ଖାଇଦେଇ ପଳାଉ। ଆଳୁ ନ ଖାଇବା ଦ୍ୱାରା ଘୁଗୁନି ଆଡ଼ ଘୁଗୁନି ସମସ୍ତେ ଖାଉଛନ୍ତି ନା? ଘୁଗୁନି ବହୁତ ଲୋକ ଖାଉଛନ୍ତି। ହଁ, ଆମର ମ୍ୟାଡ଼ାମ ଦୁଇ ଜଣ ସାଙ୍ଗ ଖାଉଛନ୍ତି, ଦୁଇ ଜଣ ସାଙ୍ଗ ବୋଧେ ମ୍ୟାଡ଼ାମ? ହଁ, ଦୁଇ ଜଣ ସାଙ୍ଗ ବହୁତ ଦିନ ପରେ ଦେଖା ହେଲୁ। ଚାଲ, ବହୁତ ଦିନ ପରେ ଦେଖା ହେଲେ ମାନେ ଆଉ କିଛି ନାହିଁ, ଚାଲ ଦହିବରା ଟିକେ ବାଡ଼ିଦେବା ନା? କୋଉଠି କଟକ ଘର ନା କୋଉଠି? କଟକ ଘର। ଚାକିରି କରୁଛୁ କଟକରେ, ଅଫିସ କାମ ସାରିକି ଆସିଲି ଘର ବି କଟକରେ। କଟକିଆ ଲୋକମାନେ ଦହିବରାଟା ନହେଲେ ହବ? ସନ୍ଧ୍ୟାବେଳେ ଦହିବରାଟା ନହେଲେ ଭଲ ଲାଗେ। ସନ୍ଧ୍ୟାବେଳେ ମ୍ୟାଡ଼ମ ମୁଁ ଦେଖୁଛି ଲୋକ ବ୍ରେକଫାଷ୍ଟରେ ଦହିବରା, ପୁଣି ମଧ୍ୟାହ୍ନ ଭୋଜନ ବି ଦହିବରା, ପୁଣି ରାତିରେ ଇଭିନିଂ ସ୍ନାକ୍ସ କତିରୁ ଡିନର ପର୍ଯ୍ୟନ୍ତ ଦହିବରା। ସତରେ ଦହିବରା ଗୋଟେ ଜିନିଷ, କଟକ ଲୋକଙ୍କର ଦହିବରାଟା ହଉଛି ଆତ୍ମା, ଆତ୍ମା ପୁରା ଜାନ କହିବାକୁ ଗଲେ ଚଳେ। ମ୍ୟାଡ଼ମ ଆପଣ କଟକ ବାହାରକୁ ଯାଇଛନ୍ତି, ଦହିବରା ଖାଇବା ପାଇଁ କେବେ ମନ କରିଛନ୍ତି? କେବେ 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 ଇଚ୍ଛା ହୁଏନି, ଇଚ୍ଛା ବି କେବେ କରିନାହାନ୍ତି? କାଲି ଟେଷ୍ଟ କରି ଦେଖିବା କ'ଣ ଲାଗୁଛି? ନା ନା ନା, ମ୍ୟାଡ଼ମ ଆପଣ ଖାଇବା ପାଇଁ ମାନେ ଖାଇବା ତ ଦୂରର କଥା, ବାହାର ଦହିବରା ଖାଇବା ପାଇଁ ଇଚ୍ଛା ବି ହୁଏ। ଏତେ ଏତେ ବିତୃଷ୍ଣା ଭାବୁ କାହିଁକି? କଟକ ଲୋକଙ୍କର କଟକ ଦହିବରା ପସନ୍ଦ, ଆଉ ଟିକେ ବାହାରେ ବି କାଳେ ଭଲ ମିଳିବ ଖାଇବା କଥା ନା? ନା, ଟେଷ୍ଟ କଲେ ଚଳେ, ଏକ୍ସପେରିମେଣ୍ଟ ବି କରିବା ପାଇଁ ଇଚ୍ଛା ହେଇନି, ମାନେ ରିସ୍କ ବି ନେବାକୁ ଆମେ ଚାହୁଁନୁ। ମାନେ ଆମେ କଟକ ଆସିଲେ ପଛେ ଖାଇବୁ, ରିସ୍କ ନେବାକୁ ଚାହୁଁ ନା କ'ଣ କହୁଛୁ ମ୍ୟାଡ଼ାମ? ନିଶ୍ଚୟ ନିଶ୍ଚୟ। ସାର କାହିଁ ଆସିନାହାନ୍ତି? ଆପଣ ସାଙ୍ଗ ଦୁଇ ଜଣ ମିଶିକି ଖାଉଛନ୍ତି ନା କ'ଣ? ସାର ଦହିବରା ପସନ୍ଦ କରନ୍ତି? ନା ନା, କାହିଁକି, ସେ ବି ପସନ୍ଦ କରନ୍ତି। ସେ ବି କଟକ ଲୋକ? ନାଇଁ, ସେ ଭୁବନେଶ୍ୱର ଲୋକ। ଭୁବନେଶ୍ୱର ଲୋକ, ସିଏ କହିବେ ଆମର ଭୁବନେଶ୍ୱର ଭଲ ଦହିବରା। ହଁ, ସେ ସେଇ କଥା କୁହନ୍ତି, କୁହନ୍ତି ଯେ ଆପଣ କୁହନ୍ତି ନାଇଁ ଆମ କଟକ ଦହିବରା ଭଲ, ମାନେ କଟକ ଭୁବନେଶ୍ୱର ଦହିବରା, ସେଇଠି ତ ଗୋଟେ ମାନେ ଡିବେଟ୍ ବସେଇଥିବ ଆପଣଙ୍କର। ହଁ, ସେଥିପାଇଁ କି ଆଣିକି ଦିଅନ୍ତି ସନ୍ଡେ ସକାଳ ବ୍ରେକଫାଷ୍ଟ ଦହିବରା ଆଣ। ଭୁବନେଶ୍ୱର ଦହିବରା ଆସେ, ଭୁବନେଶ୍ୱର ଦହିବରା ଆସିବ। ଆପଣ ଦୁଇଟା ଖାଇଲା ପରେ ଆପଣ ତ କହିଥିବେ କୋଉ ଦହିବରାଟା କ'ଣ? ମୁଁ କହିବି ଏଇଟା ଭଲ, ସେ କହିବେ ସେଇଟା ଭଲ। ଏ ଭାଇ, ଦହିବରା ପାଇଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା, ଆଜିର ବ୍ରେକିଂ ନ୍ୟୁଜ୍ ଆସିଯିବ ସାଙ୍ଗେ ସାଙ୍ଗେ ଯେ ଦହିବରା ପାଇଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା। ହେ ଭଗବାନ, ତାପରେ ଜିତେ କିଏ ମ୍ୟାଡ଼ାମ? ଅବିୟସ୍ଲି ସ୍ତ୍ରୀମାନେ ହିଁ ଜିତିବେ, ସ୍ତ୍ରୀମାନେ ହିଁ ଜିତିବେ, ଆଉ କିଏ ଜିତିବା? ଆମେ ଭୁଲ କଲେ ବି ସମୟ ସରି କହିବେ, ସମୟ ଭୁଲ କଲେ ବି ସମୟ ସରି କହିବେ, ଆମେ ସରି କହିପାରିବୁନି। କାହିଁ କହିବୁ ଆମେ ସରି ନା କ'ଣ କହୁଛୁ? ଜମା ଜମା ନାହିଁ, ତା ମାନେ ଆମର ହିଁ ଜିତି ହବ। ଜିନ୍ଦାବାଦ ମୈଦାନରେ ଭାବୁଛ।